ହାଏ ଫ୍ରେଣ୍ଡସ୍, ତମେମାନେ କେନ୍ତା ଅଛ? ଆଶା କରୁଛେ ଭଲରେ ଥିବ, ଆର୍ ମୁଇଁ ବି ଭଲରେ ଅଛେ। ତ ଆଜି ଆମର ଡ୍ୟାନ୍ସ କମ୍ପିଟିସନ୍ ଗୋଟେ ଅଛି ଜାମଦୌରା ଉମରକୋଟ ପାଖେ, ସେ ଚାଲ ତମକେ ଦେଖା ନେବି। ଉତ୍ସାହିତ କରିଛି ଗଭର୍ଣ୍ଣମେଣ୍ଟରେ, ଆପଣଙ୍କୁ କେତେ ନମ୍ବର ଆସିଛି ସେଇ ହିସାବରେ ଆପଣଙ୍କୁ ପଇସା ଦିଆ ହବ, ସେଇ ହିସାବରେ ଆପଣଙ୍କର। ଆଉ ତା ସହିତ ଆଉ ଗୋଟେ କଥା କହିବି, ସମସ୍ତେ ଆମ ଗାଁରୁ ଯେତେବେଳେ ବି ମେସେଜ ଯିବ ଯେ ଜାମଦାରେ ଗୋଟେ ପ୍ରୋଗ୍ରାମ ଅଛି, ଆମକୁ ଡାକୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆର୍ ଆମର ଗାଁକୁ କଳା ପ୍ରଦର୍ଶନ କରାଇକି ଯାଆନ୍ତୁ। ସେଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପଇସା ପତ୍ର ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ଠିକ ଅଛି, ହଜାର ଲୋକ ଭିତରେ ତୁମକୁ ଅନୁରୋଧ କରିବୁ, ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଖେନ୍ଗି ମାଲ, ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଖେନ୍ଗି ମାଲ, ତାଙ୍କୁ ଅନୁରୋଧ କରୁଛୁ ତାଙ୍କୁ ଟିକେ ଆସନ୍ତୁ। ହଁ ଭାଇ, ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଖେଳିକି ମାଲ ଟିକେ ଏବେଟା ସବୁ ଏବେଟା ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆମର ମଞ୍ଚପୁରେ କହୁଛନ୍ତି ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ, ଯିଏକି ପ୍ରଥମ ପ୍ରାଇଜ ର ବିଜେତା ଅଛନ୍ତି। ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଜିନ୍ଦାବାଦ, ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତଙ୍କୁ, ସମସ୍ତ ଗ୍ରୁପକୁ ଆମର ପୂଜା କମିଟି ତରଫରୁ ଜିନ୍ଦାବାଦ। କିନ୍ତୁ ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପ ଆଜି ଫାର୍ଷ୍ଟ ପ୍ରାଇଜ୍ ନେଇଛନ୍ତି, ଆଉ କୌଣସି ଗ୍ରୁପ ଭାବେ ନାହିଁ ଯେ ମା ଠାକୁରାଣୀ ଡ୍ୟାନ୍ସ ଗ୍ରୁପକୁ ଜିନ୍ଦାବାଦ କରିଲେ ବୋଲିକିନା କୌଣସି ଗ୍ରୁପ ମାଇଣ୍ଡରେ ନେବେ ନାହିଁ, ତାଙ୍କେ ଫାର୍ଷ୍ଟ ପ୍ରାଇଜ୍ ଯେହେତୁ ଜିତିଛନ୍ତି। ଠିକ୍ ଅଛି, ତ ଆସନ୍ତା ବର୍ଷ ଆପଣମାନେ ନିଶ୍ଚିତ ଭାବରେ ଫାର୍ଷ୍ଟ ପ୍ରାଇଜ୍ ନେବା ପାଇଁ ପ୍ରୟାସ କରିବେ, ସେଇଟା ଜାରି ରଖିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ